ହ୍ୟାଲୋ ଡିୟର୍ ମୀନ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତ ଆସନ୍ତୁ ଦେଖିବା, 2025ର ଶେଷ ପୂର୍ଣ୍ଣିମା ଆପଣଙ୍କ ଜୀବନରେ କ'ଣ ନେଇକି ଆସୁଛି। ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ ଡିସେମ୍ବର 4ର ପୂର୍ଣ୍ଣିମା କ'ଣ ନେଇକି ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you, thank you so much. ବହୁତ ସରଳ ବିଶ୍ୱାସୀ ଆପଣ। ତ ଆପଣଙ୍କୁ କୁହାଯାଉଛି କି ବିଲକୁଲ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଓକେ, ଆପଣଙ୍କର କୌଣସି କାମରେ ବ୍ରେକ୍ ଲାଗିପାରେ। କୌଣସି ହଠାତ୍ ଆପଣ ଦେଖିବାକୁ ପାଇବେ କି କୌଣସି ଆପଣଙ୍କର ବିଶ୍ୱସ୍ତ ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ଓକେ, ଯାହାକୁ କେବେ ଆଶା ରଖିନଥିଲେ, ସେ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି। ସେମିତି ଏନର୍ଜି ଆସୁଛି। ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ କ'ଣ ନେଇକି ଆସୁଛି ପୂର୍ଣ୍ଣିମା? Thank you, thank you so much. Okay, କିଛି ନୀତି ନିୟମକୁ ବିଲକୁଲ ଆପଣ ହେଳା କରନ୍ତୁନି। ଯାହା ବି ନୀତି ନିୟମ ଅଛି, ଆପଣଙ୍କର କର୍ମକ୍ଷେତ୍ରରେ ହଉ, ଆପଣଙ୍କର ପରିବାରରେ ହଉ, ସବୁ କ୍ଷେତ୍ରରେ କିଛି ନା କିଛି ଗୋଟେ ନୀତି ନିୟମ ଥାଏ। ତେଣୁ ଆପଣଙ୍କୁ କୁହାଯାଉଛି କି ସେ ନୀତି ନିୟମକୁ ଭାଙ୍ଗିବେ ନାହିଁ। ଓକେ, ଭାଙ୍ଗିଲେ ଆପଣଙ୍କ ପାଇଁ ବିପଦ। ଓକେ, ତ ସବୁବେଳେ ଚେଷ୍ଟା କରିବେ ଆପଣ ଯେତେ ଈଶ୍ୱରଙ୍କର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ମାନିକି ଚାଲିବେ, ତାହେଲେ ହିଁ ଆପଣ ମାନ ସମ୍ମାନ ଲାଭ କରିବେ ବା ପ୍ରାପ୍ତି ହେବ ଆପଣଙ୍କୁ, ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଆପଣଙ୍କର ମିନି କାର୍ଡ଼ ଦେଖିଦିଅନ୍ତୁ ମୀନ ରାଶି। ଓବେ ଡିଭାଇନ୍ ରୁଲ୍। ଓକେ, ଈଶ୍ୱରଙ୍କର ଯାହା ବି ନୀତି ନିୟମ ଅଛି ବା ଯେଉଁଠି ବି ଟ୍ରାଫିକ୍ ନିୟମକୁ ବି ଭଙ୍ଗ କରନ୍ତୁ ନାହିଁ। ଯାହା ବି ନିୟମ ଅଛି, ଆପଣ ମାନିକି ଚାଲନ୍ତୁ। ଯଦି ନ ମାନିବେ, ରେଡ଼୍ ଫ୍ଲାଗ୍ ଅଛି, ବିପଦର ସଂକେତ, ଆପଣ ହିଁ ଖାଲରେ ପଡ଼ିବେ। ଆଉ ଯଦି ମାନିକି ଚାଲନ୍ତି, ଆପଣଙ୍କ ମୁଣ୍ଡରେ ମୁକୁଟ ଲାଗିବ। ଆପଣଙ୍କୁ ନେଇକି ଆପଣ ନିଜେ ବି ଗର୍ବ ଅନୁଭବ କରିବେ, ଆପଣଙ୍କର ପରିବାରଜନ ବି ଆପଣଙ୍କୁ ନେଇକି ଗର୍ବ ଅନୁଭବ କରିବେ। ତା ସହିତ ଆପଣଙ୍କର କିଛି ଇଚ୍ଛା ପୂରଣ ହେବ ମୀନ ରାଶି। ଆପଣଙ୍କୁ ଷ୍ଟାବିଲିଟି ମିଳିବ। କିଛି କାମ କରିବା ପୂର୍ବରୁ ଆପଣଙ୍କୁ କୁହାଯାଉଛି, ଆପଣ ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ନେଇକି, ଆପଣଙ୍କର ପୂର୍ବଜଙ୍କୁ ମନେ ପକାଇକିନା କାମ ଷ୍ଟାର୍ଟ କରନ୍ତୁ। ଓକେ, କିଛି ଲୋକଙ୍କ ପାଇଁ ଆପଣଙ୍କୁ ପାଚେରୀ ତିଆରି କରିବା ନିହାତି ଜରୁରୀ ଯେ କି ଯେଉଁମାନେ ଆପଣଙ୍କୁ ଧୋକା ପରେ ଧୋକା ଦେଉଛନ୍ତି। ଓକେ, ଆପଣ ଯଦି କାହାର ଚେହେରା ଆପଣଙ୍କ ସାମ୍ନାକୁ ଆସୁଛି, ତ ଆପଣ ପାଚେରୀ ବାହାରେ ତାକୁ ରଖନ୍ତୁ ଆଉ ଆପଣଙ୍କର new life, new chapter start କରିକି ନିଜେ ଆଗକୁ ବଢ଼ନ୍ତୁ। କେଶ ଝଡ଼ିବାର ହାଇ ଚାନ୍ସ ରହୁଛି। ଆପଣ କେଶର ଯତ୍ନ ନିଅନ୍ତୁ ମୀନ ରାଶି। ତା ସହିତ ଗିଫ୍ଟ ଆପଣ କାହାକୁ ଦେଇପାରନ୍ତି କିମ୍ବା ଆପଣଙ୍କୁ ମିଳିପାରେ। ଅର୍ଥ ଲାଭର ଯୋଗ ରହୁଛି ମୀନ ରାଶି। ତ ନିହାତି ସବୁକିଛି ଭଲ ଅଛି, ବାସ୍ ଅନ୍ଧ ଭଳି କାହାକୁ ବିଶ୍ୱାସ କରିବେ ନାହିଁ। କାମରେ ଟିକେ ବ୍ରେକ୍ ଲାଗିପାରେ। ତେଣୁ ଆପଣଙ୍କୁ କିଛି ରେମେଡ଼ି ଦେଉଛି, ଯାହାକି ଆପଣ ଫଲୋ କରନ୍ତୁ। କିଛି ଚଣା ଡାଲି ଜଗନ୍ନାଥ ମନ୍ଦିର ହଉ କିମ୍ବା ବିଷ୍ଣୁ ମନ୍ଦିର, ଓକେ, ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଆପଣ ଦାନ କରନ୍ତୁ। ୟେଲୋ କଲର୍ର ପୋଷାକ ଆପଣ ଅଧିକ ପିନ୍ଧନ୍ତୁ। ଗୁରୁ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ରହିବ। କେମିତି ଲାଗିଲା ଏ ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରନ୍ତୁ। Do like, share and subscribe for more videos. Thank you so much.